ଫିକିପ୍ର ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ମହିଳା ସଂଗଠନ ଭୁବନେଶ୍ୱରର, ଯାହା ମହିଳା ଉଦ୍ୟୋଗକୁ ଗଢ଼ିତୋଳିବାରେ ପ୍ରତିଜ୍ଞାବଦ୍ଧ, ସେ ସଂଗଠନ ତରଫରୁ ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ୍ର ଖ୍ୟାତନାମା ଅଭିନେତ୍ରୀ ନନ୍ଦିତା ଦାସଙ୍କ ବ୍ୟତୀତ ଅନ୍ୟ ଜଣେ ବିଶେଷ ଅତିଥି ଯୋଗ ଦେଇଥିଲେ। ଏହାର ବିଷୟବସ୍ତୁ ପୂର୍ଣ୍ଣ ପ୍ରସଙ୍ଗକୁ ସମାଧାନ କରିବାକୁ ଲକ୍ଷ୍ୟ ରଖିଥିଲା ହାଉ ଟୁ ବ୍ରେକ୍ ଦ ଗ୍ଲାସ୍ ସିଲିଂ। ମୁଁ ଏଠି ଆସିଛି ଫିକି ଫ୍ଲୋର ପ୍ରୋଗ୍ରାମ ପାଇଁ। ରଶ୍ମି ସାହୁ, ଯିଏ ନୂଆ ଚେୟାରପର୍ସନ୍ ହୋଇଛନ୍ତି, ସିଏ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏଇ ବିଷୟରେ ଚର୍ଚ୍ଚା କଲୁ। ଆଗେ ମୁଁ ଗୋଟେ ମୋର ଟକ୍ ଥିଲା ଯେ ସ୍ତ୍ରୀମାନେ ମହିଳାମାନେ କାହିଁକି ନିଜକୁ ହିଁ ଏତେ ରୋକି ଦିଅନ୍ତି, ମାନେ କାହିଁକି ଆଗେଇ ପାରୁନାହାନ୍ତି। ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ ଜାଗା ହେବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହେଉନି। ଆମେ ଆମେ ଆମ ନିଜକୁ ଏଇଟା ଅଟକେଇ ଦେଉଛୁ, ନା ସମାଜ ଅଟକେଇ ଦେଉଛି, ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦେଉଛି। ଏଇ ବିଷୟରେ ମୋ ଟକ୍ ବି ଥିଲା, ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଇଟା ମୋତେ ବହୁତ ଭଲ ଲାଗିଲା ଆଉ ମଜା ବି ଲାଗିଲା। ଦେଖନ୍ତୁ, ଏମିତି ତ ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସ୍ର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଉଁଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଟା କାହିଁକି କହୁଛୁ, ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି, ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ୍ ବର୍ଡ଼େନ୍ ଗୋଟେ ପଡ଼ୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେ ଦାୟିତ୍ୱତା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ, କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି। କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି, ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡ଼ୁଛି। ତ ଏଇସବୁ ସିଷ୍ଟମ୍ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ, ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳାଇବା। କିନ୍ତୁ ଏଇଟା ଓଡ଼ିଶା ନୁହେଁ, ଦେଶ ସାରାରେ ଅଛି, ଓଡ଼ିଶାରେ ବି ଅଛି। ଆପଣ ଯେ ମୁଁ ତ ସବୁ ଷ୍ଟାଟିଷ୍ଟିକ୍ସ ଜାଣେନି କି ଓଡ଼ିଶାରେ ଏକ୍ଜାକ୍ଟଲି କ'ଣ ଅଛି କି କେତେ ସ୍ତ୍ରୀମାନେ ଇଞ୍ଜିନିୟର୍ସ ଅଛନ୍ତି, କେତେ ସେମାନେ ଡକ୍ଟର୍ସ ଅଛନ୍ତି, କେତେ ୱିମେନ୍ ଫିଲ୍ମ ମେକର୍ସ ଅଛନ୍ତି, ଆପଣଙ୍କୁ ଏଠି କେତେ ଫିମେଲ୍ ସିନେମାଟୋଗ୍ରାଫର୍ ଅଛନ୍ତି କି ଏଡିଟର୍, ମୁଁ ଫିଲ୍ମ ବିଷୟରେ ବି ଯଦି କହିବି କେତେ ଅଛନ୍ତି, ଆପଣ ଯଦି ଦେଖିବେ ସବୁର ପର୍ସେଣ୍ଟେଜ୍ ବହୁତ କମ୍ ପାଇବେ। ଆଗ ଅପେକ୍ଷା ଭଲ, କିନ୍ତୁ ତା ବୋଲି ଆମେ ଏଇଠି ଅଟକି ଯିବା? ଆମେ ଚେଷ୍ଟା କରିବା, ଯଦି ଆମେ ଆମର ପପୁଲେସନ 50% ଅଛି ତ ଆମର 50% ରେପ୍ରେଜେଣ୍ଟେସନ୍ ବି ଦରକାର। ଆମେ ଯଦି ଏତେ ଗୁଡ଼ା ସ୍ତ୍ରୀ ଲୋକ ଅଛୁ, ଆମକୁ ତ ରେପ୍ରେଜେଣ୍ଟ କରାହେଉନି ଯେକୌଣସି କ୍ଷେତ୍ରରେ କରାହେଉନି। ଏଇଠି ଆପଣ ଏଇଠି ଦେଖନ୍ତୁ, ଆମେ ଗୋଟେ ୱିମେନ୍ସ ପ୍ରୋଗ୍ରାମ୍ ଅଛି, ଆପଣମାନେ ମିଡ଼ିଆରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ବି ସ୍ତ୍ରୀ ଲୋକ ମୁଁ ପାଉନି। ଏଇଠି ଗୋଟେ ଜଣେ ଗୋଟେ ଲେଡ଼ି ଥିଲେ, କୁଆଡ଼େ ଗଲେ? ଏଇପଟେ ଜଣେ ଅଛନ୍ତି। ତ ଆମର ଦର୍ଶକମାନଙ୍କୁ ମୁଁ କହୁଛି, ଆପଣ ତ ଦେଖିପାରୁନାହାନ୍ତି ଦର୍ଶକମାନେ, ଏଇଠି ଏଟଲିଷ୍ଟ 30-35 ମେଲ୍ ଫଟୋ ଜର୍ଣ୍ଣାଲିଷ୍ଟ ଆଉ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତା ଭିତରେ ଦୁଇଟା ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିପାରୁଛି। ଦିସ୍ ଇନ୍ ଇଟ୍ ସେଲ୍ଫ ଆପଣ ବୁଝିଯାଉଛନ୍ତି ମୋର ଆଉ କିଛି କହିବାର ଦରକାରୀ ନାହିଁ। ଏଇ ଆପଣଙ୍କ ଏଇ ପୁରୁଷ ପ୍ରଧାନ ସମାଜର ପାଇଁ କରିପାରୁନାହାନ୍ତି, ନାମ କରିବାଟା କଥା ନୁହେଁ, ଆଗେଇବା, ନିଜ ମନର କାମ କରିବାର ଫ୍ରିଡମ୍ଟା ହେବା କଥା। ଯେତେବେଳେ ସାନ ବେଳୁ ଝିଅକୁ କମ୍ ପଢ଼ା ହେଉଛି, ପୁଅକୁ ବେଶୀ ପଢ଼ା ହେଉଛି, ଝିଅକୁ ଟିକେ କମ୍ ଖାଦ୍ୟ ଦିଆହେଉଛି, ପୁରୁଷକୁ ବେଶୀ ପୁଅ ପିଲାକୁ ବେଶୀ ଖାଦ୍ୟ, ସେଇ ସମୟରୁ ଏଇ ଡିସ୍କ୍ରିମିନେସନ୍ ଯିଏ ଆରମ୍ଭ ହୁଏ ସେଇଟା ଜୀବନ ସାରା ଚାଲିଯାଉଛି। ତ ସେଇପାଇଁ ଆଜି ସିଏ ଅଛନ୍ତି, ମୁଁ ଅଛି, ଏଇଠି ବି ବହୁତ ଗୁଡ଼ା ଏକମ୍ପ୍ଲିଶଡ୍ ମହିଳାମାନେ ଅଛନ୍ତି ଯେମାନେ ଭଲ ଭଲ କାମ କରୁଛନ୍ତି, କିନ୍ତୁ ଆମର ପରସେଣ୍ଟେଜ୍ଟା କେତେ ଆମକୁ ଦେଖିକି ଆପଣ ପୁରା ଗୋଟେ ଜେନେରାଲାଇଜେସନ୍ କରିପାରିବେନି ନା। ଯେତେବେଳେ ସମସ୍ତେ ଆପଣ ଏଇଟା ଗୋଟେ ନର୍ମାଲ ହିସାବରେ ଦେଖିବେ, ସେତେବେଳେ ଆମେ ଏଇସବୁ ଜିନିଷ ବିଷୟ ଚର୍ଚ୍ଚା କରିବା ବନ୍ଦ କରିଦେବା। ଆମର ବି ଏସବୁ ଦରକାର ନାହିଁ, ଆମେ ତ ଚାହୁଁ ଗୋଟେ ହ୍ୟୁମାନିଷ୍ଟ ଗୋଟେ ଇକ୍ୱାଲ ସୋସାଇଟି ହଉ। ଆମେ ବି ମାନେ ହଇରାଣ ହେଇଯାଇଛୁ, ଆମେ ବି ଥକି ଯାଇଛୁ ଏ ମହିଳାମାନଙ୍କ କଥା କହି କହିକି, କିନ୍ତୁ କ'ଣ କରିବା, ଚେଞ୍ଜ ଏତେ ଶୀଘ୍ର ହଉନି ନା।
ଦେଖନ୍ତୁ ମୁଁ ତ ଏଠି ନାହିଁ, ମୁଁ ଏଠି ରୁହେନି, କିନ୍ତୁ ମୁଁ ଯାହା ଶୁଣିଛି ଯେ ଏଠି ମିଶନ ଶକ୍ତି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ବା ଅନ୍ୟ ଅନ୍ୟ ସ୍ତ୍ରୀମାନଙ୍କ ପାଇଁ ପ୍ରୋଗ୍ରାମ୍ସ ଅଛି, ଗାଁରେ ଅଛି, ସହରରେ ଅଛି, ମୁଁ ସେ ବିଷୟରେ ଏତେ ବେଶୀ ଓଡ଼ିଶା ବିଷୟରେ ଜାଣେନି କାହିଁକି ମୁଁ ଏଠି ରୁହେନି। ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ଅଛି, ମିଡ଼ିଆର ଗୋଟେ ବଡ଼ ଦାୟିତ୍ୱ ଅଛି କି ଆପଣ କେଉଁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, ଆପଣ କେଉଁ ପ୍ରକାରର ଷ୍ଟୋରିଜ୍କୁ ବାହାର କରୁଛନ୍ତି। ଗୋଟେ ଫିଲ୍ମ ମେକର୍ର ମୋର ଗୋଟେ ଦାୟିତ୍ୱ ଅଛି, ଇଏ ଆଜ୍ ଏ ଫିକି ଫ୍ଲୋ ମେମ୍ବର ବା ଯାହା ସିଏ ଗୋଟେ ଅନ୍ତ୍ରପ୍ରନର ତାଙ୍କର ଗୋଟେ ଦାୟିତ୍ୱ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ସମସ୍ତେ ଯେତେବେଳେ ମିଶିକି କରିବା ତାହେଲେ ସେଇ ଚେଞ୍ଜଟା ଭିଜିବଲ୍ ହେବ, ଦେଖାଯିବ, ନହେଲେ ଏମିତି ଛୁଟପୁଟ ଖାଲି ଏକ୍ସାମ୍ପଲ୍ ଆମେ ଦେଉଥିବା। ନମସ୍କାର, ମୁଁ ରଶ୍ମି ସାହୁ, ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର ଚେୟାରପର୍ସନ୍ 2024-25। ଆମର ଏଇଟା ଇନିସିଏଟିଭ, ଏଇଟା ଫିଫ୍ଥ ଇୟର୍ ଅଫ୍ ଦିସ୍ ଚାପ୍ଟର। ତ ଏଇ ଇନିସିଏଟିଭ ଟକ୍ ଶୋର ଉଦ୍ଦେଶ୍ୟ ଅଛି, ଆମର ଯେତେ ମେମ୍ବର୍ସ ଅଛନ୍ତି ଫ୍ଲୋର, ଆଇ ଥିଙ୍କ 140 ମେମ୍ବର୍ସ ଏବେ ଅଛନ୍ତି ଆମ ଫ୍ଲୋରେ, 140 ଏଣ୍ଟରପ୍ରାଇଜିଂ ଓମେନ୍ ଅଛନ୍ତି। ତ ମୁଁ ଚାହିଁବି ଓଡ଼ିଶାରେ ଆହୁରି ବହୁତ ଓମେନ୍ ଅଛନ୍ତି ଯେଉଁମାନେ କରୁଛନ୍ତି ଆଉ କରିବାକୁ ଚାହୁଁଛନ୍ତି, ସେ ଏ ଅର୍ଗାନାଇଜେସନ୍ର ପ୍ଲାଟଫର୍ମକୁ ଆସନ୍ତୁ। ଏ ପ୍ଲାଟଫର୍ମ ଦ୍ୱାରା ତାଙ୍କର ଯେଉଁ ଇକୋସିଷ୍ଟମ୍ ଅଛି ଓମେନ୍ମାନଙ୍କର, ସେଇଟା ଗୋଟେ ଚେଞ୍ଜ ଆଣିବା ପାଇଁ ଗୋଟେ ଇନିସିଏଟିଭ। ଆଉ ଏଇ ଟକ୍ ଶୋର ଗୋଟେ ଟପିକ୍ ରହିଛି ଯେଉଁଟା ହାଉ ଟୁ ବ୍ରେକ୍ ଦ ଗ୍ଲାସ୍ ସିଲିଂ। ଶ୍ରୀମତୀ ନନ୍ଦିତା ଦାସ ଟୁ ବେଟର୍ କେହି ଆମକୁ ଗାଇଡ଼ କରିପାରିବେନି, ତ ଫିକି ତରଫରୁ ଆମେ ତାଙ୍କୁ ଇନଭାଇଟ୍ କରିଥିଲେ ଏଣ୍ଡ ସେ ବହୁତ ବହୁତ ହେଲ୍ପଫୁଲ୍ ଆଡ଼ଭାଇସେସ୍ ଆମ ଓମେନ୍ମାନଙ୍କୁ ଦେଇଛନ୍ତି। ମୁଁ ଭାବୁଛି ଆଫ୍ଟର୍ ଦିସ୍ ଟକ୍ ଶୋ କିଛିଟା ଜିନିଷ ଅଛି ଯେଉଁଟାକି ଓମେନ୍ମାନେ ତାଙ୍କ ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ରେ ବ୍ରେକ୍ କରିପାରିନାହାନ୍ତି, ଏବେ ଡେଫିନେଟ୍ଲି ସେ କରିବାକୁ ଚେଷ୍ଟା କରିବେ, ତ ସେଇ ଉଦ୍ଦେଶ୍ୟ ଆମର ପୁରା ହେଇଛି ଏଇ ଟକ୍ ଶୋ ଦ୍ୱାରା। ଫ୍ଲୋ ଚେୟାରପର୍ସନ୍ ତ ମୁଁ ହେଲି ଏବେ, ବଟ୍ ସୋସାଇଟି ପାଇଁ ମୁଁ ବହୁତ ବର୍ଷରୁ ଓମେନ୍ମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଫିଲ୍ କରେ ଆଣ୍ଡ କରିବାକୁ ଚେଷ୍ଟା କରେ, ତ ସେଇ ଡ୍ରାଇଭ୍ଟା ମୁଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆଉ ଟିକେ ବେଟର୍ କରିବାକୁ ଚେଷ୍ଟା କରିବି। ଆଣ୍ଡ ଚ୍ୟାଲେଞ୍ଜେସ୍ ମୁଁ ତ କହିବିନି, ଇଟ୍ ଇଜ୍ ଅ ଭେରି ଇଣ୍ଟରେଷ୍ଟିଂ ଇନ୍ସପିରେସନ୍ ଆଣ୍ଡ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଶିଖୁଥିବି। ଆମର ବହୁତ ଏଣ୍ଟରପ୍ରାଇଜିଂ ଓମେନ୍ ମାନେ ଅଛନ୍ତି, ପାସ୍ ଚେୟାର୍ସ, ଆମର ଭାଇସ୍ ଚେୟାର, ସିନିୟର ଭାଇସ୍ ଚେୟାର, ସମସ୍ତେ ବହୁତ ଏଣ୍ଟରପ୍ରାଇଜିଂ ଅଛନ୍ତି। ତାଙ୍କୁ ଆମର ଏଇଟା ଗୋଟେ ଟିମ୍ ୱାର୍କରୁ ଫିକି ଫ୍ଲୋ ବହୁତ ଆଗକୁ ଯିବ ଆଣ୍ଡ ଏଇଟା ଗୋଟେ ବହୁତ ହ୍ୟୁଜ୍ ଅର୍ଗାନାଇଜେସନ୍ ହେବ ଇନ୍ ଫ୍ୟୁଚର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ ଟୁଡେ।